କଞ୍ଚି ଆଉ ବନଖଣ୍ଡ ଠାକୁରମୁଣ୍ଡାରୀ ଚଞ୍ଚଳରୁ ଚୋରାକାଠ ବୋଝେଇ କରି ନେଉଥିବା ଏକ ବୋଲର ଗାଡ଼ିକୁ ବନ ବିଭାଗ କର୍ମଚାରୀମାନେ ଧରିଛନ୍ତି। ଶନିବାର ରାତିରେ ଠାକୁରମୁଣ୍ଡା ବନ ବିଭାଗ ଓ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ କରି କାଠ ବୋଝେଇ ବୋଲର ସହ ଘଟଣା ସହ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ବନ ବିଭାଗ ଅଟକ ରଖିଛି। ପ୍ରକାଶରେ ଠାକୁରମୁଣ୍ଡା ରେଞ୍ଜ ଅସମ୍ବଣି ଗ୍ରାମରୁ ଷୋଳଖଣ୍ଡ ସାଇଜ୍ ଶାଳ କାଠକୁ OD01AC9027 ଯୋଗେ ବୋଝେଇ କରି କେଉଁଝର ଜିଲ୍ଲା ଢିଙ୍କା ଅଞ୍ଚଳକୁ ନେଉଥିଲେ। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗ ରେଞ୍ଜଙ୍କ ନେତୃତ୍ୱରେ କର୍ମଚାରୀମାନେ କାଠ ବୋଝେଇ ଗାଡ଼ିକୁ ପିଛା କରିଥିଲେ। ଠାକୁରମୁଣ୍ଡା କରଞ୍ଚିଆ ରାସ୍ତାରେ ଚୋରା କାଠ ନେଇ ଆସୁଥିବା ଏହି ଗାଡ଼ିକୁ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ା ଗ୍ରାମ ନିକଟରେ ରାତି ପ୍ରାୟ 10:00 ସମୟରେ ଠାକୁରମୁଣ୍ଡା ରେଞ୍ଜଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଅଟକ ରଖି ଗାଡ଼ିରେ ଥିବା ପାଞ୍ଚ ଜଣଙ୍କ ସହ କାଠ ବୋଝେଇ ବୋଲରକୁ ଠାକୁରମୁଣ୍ଡା ବନ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ବିଭାଗ ପକ୍ଷରୁ କେସ୍ ନମ୍ବର 127 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଚିଫ୍ ରିପୋର୍ଟର ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ ଓ ନ୍ୟୁଜ୍।